ଡାଇରିଆ ପେସେଣ୍ଟ ଯେମିତି ଧୁକୁ ଧୁକୁ ହୁଏ ଡାକ୍ତରଖାନାରେ, ଆମ ଓଡ଼ିଶା ବିଧାନସଭା ସେଭଳିଆ ଚାଲିଛି। ପାଞ୍ଚ ମିନିଟ୍ ସାତ ମିନିଟ୍ କେତେବେଳେ ମରିବ ତା ଠିକ୍ ନାହିଁ। ଆମର କହିବାର କଥା ହେଉଛି ଗଣତାନ୍ତ୍ରିକ ପଦ୍ଧତିରେ ବାଚସ୍ପତି ପାଞ୍ଚ ଦିନ ପରେ ସର୍ବଦଳୀୟ ବୈଠକ ଡାକିବେ, ନିଷ୍ପତ୍ତି ହେଇପାରେ ନ ହେଇପାରେ, ବାଚସ୍ପତିଙ୍କର ନିୟମ, ସରକାରୀ ଦଳର ନିୟମ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ, ଗୃହ କେମିତି ଚାଲିବ। କିନ୍ତୁ ଗୃହ ପ୍ରତି ଏତେ ଅବମାନନା, ଆପଣ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦିନେ ଦେଖିଲେଣି କି? ସାମ୍ବାଦିକ ବନ୍ଧୁମାନେ ପଚାରନ୍ତୁ, ସେ ମୁଖ୍ୟମନ୍ତ୍ରୀ କାହିଁକି ଆସୁନାହାନ୍ତି, କୁଆଡ଼େ ଅଛନ୍ତି, କିଏ ତାଙ୍କ ଗୋଡ଼ରେ ଛନ୍ଦ ଲଗେଇଛି ଯେ ସେ ଆସିପାରୁନାହାନ୍ତି। ଭର୍ଚୁଆଲ ଯଦି ହଉଥାନ୍ତା, ଭର୍ଚୁଆଲ ତା ତ ସବୁ କଥା ହେଇଯାଆନ୍ତା। ଲୋକସଭା କାହିଁ ଚାଲିଛି, ରାଜ୍ୟସଭା କାହିଁ ଚାଲିଛି, ଅନ୍ୟାନ୍ୟ ରାଜ୍ୟରେ କାହିଁ ଚାଲିଛି, ସେ କଥାର ଉତ୍ତର ଏଭଳି ଏକ ମମିତା ମେୟର ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ତାଙ୍କର ସେଇ ଭର୍ଚୁଆଲ ରାଲିରେ ଚଲେଇଛନ୍ତି ଅବିଚୁଆରୀ, ତେଣୁ ଗୃହର ଅବିଚୁଆରୀ କେବଳ ସମ୍ପାଦନ ହେଉଛି, ଏହା ଛଡ଼ା ଆଉ କିଛି ନୁହେଁ। ଇଏ ଏକ ଅଥର୍ବ ସ୍ଥାଣୁ ସରକାର, ଏବଂ ଆମର ଜଣେ ବନ୍ଧୁ ଏଠି କହୁଥିଲେ ମାନେ ସ୍ୱର୍ଗ ଦେବଦୂତ ଯେମିତି ଆସିଛନ୍ତି ବିଜୁ ଜନତା ଦଳର ପ୍ରତିନିଧିମାନେ, ଯେଉଁଭଳିଆର କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ବା ହିଂସା ଉପରେ କେବଳ ବିଶ୍ୱାସ କରେ ବିଜେପି, ସେଇ କଥାକୁ ଯାଉଛି। କେଉଁଠି କିଏ କାହାକୁ ଘଟ ବାଡ଼େଇଲା, କିଏ କେଉଁଠି ପାଟିତୁଣ୍ଡ କଲା, ପ୍ଲାକାର୍ଡ ଦେଖେଇଲା, ଚଳିବ? ତମେ ଯେ କାଟି କୁଟିକି ଜେସିବି ଆଣିକି ପୋତି ପକାଉଛ ଲୋକଙ୍କୁ, ପୁଣି ମହିଳାମାନଙ୍କୁ, ମାଆକୁ ସମ୍ମାନ, କୁନ୍ଦୁଲି, ବେବିନା, ସ୍ମିତାରାଣୀ ଜଣେ ଦଣ୍ଡିତ ହେଲା କି? ତେଣୁ ଯେଉଁମାନେ ଏଠି ଚାନ୍ଦାଳ ପ୍ରବୃତ୍ତିର ରାଜନୈତିକ ଲୋକ ଅଛନ୍ତି, ସେମାନେ ଚାହାନ୍ତି କ୍ଷମତାରେ ପ୍ରମତ୍ତା ହେଇ ଦିନେ ଯେମିତି ଦୁର୍ଯ୍ୟୋଧନ, ଦୁଃଶାସନ, ରାବଣ, କୁମ୍ଭକର୍ଣ୍ଣ ରହୁଥିଲେ, ଆଜି ତାର ପୁନରାବୃତ୍ତି ହେଲା ଭଳି ଆମକୁ ଲାଗୁଛି। କାଲି ଯୋଉ କାଲି ପୋଲିସ ବଳ ପ୍ରୟୋଗ କଲା ବିଧାନମାନଙ୍କ ଉପରେ, ଯୋଉଭଳି ଭାବେ ଢଙ୍ଗରେ ଆପଣ ପ୍ରତିବାଦ କଲେ, ଆପଣ ଯୁବ ନେତାମାନେ ସ୍ୱାଧୀନତା ସଂଗ୍ରାମୀ ଯାହାଙ୍କୁ ଆମେ କହୁଛନ୍ତି, ସେମାନେ ବି ବଳିଦାନ ଦେଇଛନ୍ତି, ଏବଂ ବହୁ ସମୟରେ ଲକ୍ଷ୍ମଣ ନାୟକ ଭଳି ମୋ ଜିଲ୍ଲାରେ 38 ଜଣ ପୋଲିସ ଗୁଳିରେ ବ୍ରିଟିଶ ସୈନ୍ୟ ଦ୍ୱାରା ନିହତ ହୋଇଥିଲେ, ସେମାନେ କାହିଁକି ପ୍ରତିବାଦ କରୁଥିଲେ? ଯେତେବେଳେ ମଣିଷର ମୌଳିକ ଅଧିକାର କ୍ଷୁର୍ଣ୍ଣ ହେବ, ଯେତେବେଳେ ମଣିଷର ନିରାପତ୍ତା ବିପନ୍ନ ହେବ, ଯେତେବେଳେ ମାଆର ସମ୍ମାନ ରହିବ ନାହିଁ, ଭାରତୀୟ ଜନତା ପାର୍ଟି ଏଙ୍କ ଭଳିଆ କେବଳ ତିଆରି ହେଇନାହିଁ, କ୍ଷମତାରେ ପ୍ରମତ୍ତ ହେଇ ହିଂସା ଅହିଂସା ନାଁରେ, ଗାନ୍ଧୀଙ୍କ ନାଁରେ ସବୁବେଳେ ହତ୍ୟାକାଣ୍ଡ କରୁଥିବେ, ଡବଲ ମର୍ଡର, ଟ୍ରିପଲ ମର୍ଡର, ଦିନ ଦୁଇ ପରେ ରାଜନୀତି କ'ଣ ହେଉଛି ଭୁବନେଶ୍ୱର।